दीर्घ दुई दशंधि अधिक समय धरी राज्य जन सरकार अच्छा मुख्यमंत्री विकास पुरुष भाव में जनाशुना समस्ते कहते राज्य विकास होवल राज्य नुहे प्रत्येक जिलार विकास होतीपाई लोक विश्वास करुंच पुनर्बार से निजुक्ति करें देखा बालेश्वर जिले में कौन हो दीर्घ पचीस वर्ष शासन विकास आज भी लोक मैंने विभिन्न समस्या दे गति करोग आसू कि प्रकृत वास्तव में ताते दूर ठीक एने स्थानीय अंचल लोक मैंने सहित आम आलोचना करवा और समस्त घटना पचारि बुझा आज्ञा आप देखुं दीर्घ दुई दशंधि ऊर्ध समय धरी मुख्यमंत्री अच्छा नवीन पट्टनायक विकास पुरुष कहुचान विकास पुरुष बोली समस्त कहते हैं आपंपाई आम विकास पुरुष कौचु बारंबार आपण मैंने निर्वाचित करुं बाछती अर्थात से लोक मान बछा जाए जी कौन उन्नतिमूलक कार्य करे राज्य भल कम करे प्रकृत आपण बालेश्वर जिलार बहु वर्ष धरी मानने निर्वाचन को सामना कर बालेश्वर जिले में जो विकास कथा कह विकास पुरुष कौन विकास सब कार्य कर विकास कथाटा आम सब समस्त मुहर शुणुचु जो बालेश्वर ओडिशा विकास होलेश्वर विकास होण विकास होश वर्ष धरिकी मुख्यमंत्री अच्छा कौन विकास होगी विकास पुरुष आम मैंने कहूँ आम भी निजे से प्रश्नर उत्तर खोजिकी पाऊना कारण इटि जिते बालेश्वर कथा मुझे जिते प्रतिश्रुति बालेश्वर विकास नूतन बसस्टाण कथा हो बा अन्यान्य शिल्प भलमंद इत्यादि हो पीवा पानी रो समस्या हो शिल्प समस्या समाधान हो बा लोक मानको कर्मनिजुक्ति दियंतु विभिन्न प्रकार कथा अच्छे विकास कथा कहले मानव संबल विकास किंतु से कथा आज खाली आम शुणी आसुच्छ कौन सी प्रकार विकास चिन्ह बन आम देखी पार्न बालेश्वर थिबा सब शिल्प बंद हो गला आज लोक निजुक्ति हर तांको कर्म हर कि वर्तमान भोक उपास रोचा प्रतिश्रुति मुख्यमंत्री भूली गले निजे आसिक ये शुभ दे 2010 मसीह 14 एक आज 11 वर्ष हो गला यार गोटे काणी चाय विकास है कौन पर विकास होना आम कौन पर विकास पुरुष कह कौन कथार ना आतीक विकास बालेश्वर रही यूनिवर्सिटी हो मेडिकल कॉलेज हो एम्स हो केवल बालेश्वर नागरिक समाज बहु संग्राम कर ए कथाटा कर केन्द्र सरकार सहभागिता अच्छी केन्द्र सरकार ये सब किंतु ओडिशार मुख्यमंत्री हिसाब से जो राज्य स्तर में विकास करने कथा कर्म निजुक्ति कथा शिल्प करने कथा पीवा पानी समस्या सृष्टि करने कथा रास्ता घाट बिजुली या दबा कथा किसी प्रकार ये नहीं हजार हजार कोटी टंका आसूँ समस्ते अफिस भागवाणट कर खाऊँच कि 40% काम हो पीसी जो मुख्यमंत्री कही पीसी बंद से पीसी घोषणा कर सारे पीसी टा ये मात्रा रे बढ़ी गला ये अभियोग कई शुणिले जिते बालेश्वर को आसिले ये कथा विकास कथा सब भूली गले निजर विकास कथा चिंता कले बालेश्वर तो विकास ही नहीं विनाश है बुझेना 5G सचिव आसते बालेश्वर स्विमिंग पूल पैसा देगले ये लोक खावाई पा ना फैक्ट्री बंद हो जाए लोक कमी खाइबे तार चिंता नहीं कि स्विमिंग पूल कले कौन से पैसा मिले ना लोक से चलिए तेणु आम मैंने चाहूँ विकास जो करचुअली विकास करूँ जे फैक्ट्री करूँ आज तीन तीन टा बड़ बड़ फैक्ट्री बालेश्वर बंद हो पड़ी लोक खावाई पा ना लोक हाहाकार यहाँ कौन विकास यहीटा को विकास कह रास्ता घाट पा पीवाप लोक पा ना पा पोखर नहीं लोक पा पीऊँच पानी समस्या अच्छी रास्तार समस्या अच्छी बिजुली समस्या सब प्रकार समस्या भरी रही बालेश्वर से कौन सी विकास होना सबुतर विनाश हो आज देखते बड़ फैक्ट्री बिर्ला टायर इस्पात सब बंद हो सरकार अमल हाँ यहाँ कौन विकास कह विनाश कह आपे कहतु यह हूँ कथा एमती कहीक विकास होगी खाली भोट नौ हाँ कौन सी विकास करूना खाली लोक धूआ बाण बुलाऊँ आड़ा कि नुह एक दुखद घटना आरंभ करुच्ची बालेश्वर जो मटी जे फकीरमोहन मटी गत काली माननीय मुख्यमंत्री कहते मोर सब बड़ फैन होठिकार फकीरमोहन से जड़े लेखक थे फैन होते ये एक लज्जाजनक कथा जो मुख्यमंत्री कहले मु फकीरमोहन मटीर जनसाधारण बहुत किसी करुच्ची करने 155 कोटी टंका खाली घोषणा करगले कह कथा ये विकास होना ये विनाश बालेश्वर जो दिन से दायित्व नहीं दिन आज पर्यंत लोक मैंने बंधुक देखे कि पुलिस पाखु
ଡଙ୍ଗା ଛଡ଼େଇ ନେଉଛନ୍ତି। ଯିଏ ଫାଇଭ ଟି ସଚିବ ନିଜେ ପାଣ୍ଡିଆନ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାର ନିଜେ ଗୃହମନ୍ତ୍ରୀ, ଯିଏ ପୋଲିସ ବିଭାଗର ମନ୍ତ୍ରୀ ନିଜେ ସିଏ ଗୃହମନ୍ତ୍ରୀ ଅଛନ୍ତି। ଇଏ ଏକ ବିଡ଼ମ୍ବନା କଥା, ପାଣି ତ ପାଉନାହାନ୍ତି, ଏଠି ଭୂତଳୁ ପାଣି ଚାଲିଗଲାଣି। ଯେତିକି କମ୍ପାନୀ ମାନେ ଡେ ଟୁ ଡେ ପାଣି ଭୂତଳୁ ପାଣି କାଢ଼ିକି ନିଜେ ୟୁଜ୍ କରୁଛନ୍ତି, ସମୁଦ୍ର ନଦୀରୁ ପାଣି ନେଇକି ୟୁଜ୍ କରିବା କଥା, ତା ବି ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଯଦି ବାଲେଶ୍ୱର କେତେବେଳେ ଡେଭଲପମେଣ୍ଟ ହେଇଛି, କେନ୍ଦ୍ର ପଇସା ରହିଛି, ସେତେବେଳେ ପୂର୍ବତନ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଟାଇମ୍ରେ ସିପେଟ ହଉ, ଆପଣଙ୍କର ନସି ହଉ, ଭଲ ଭଲ ଡେଭଲପମେଣ୍ଟ କାମ ହେଇଥିଲା। ଏବେକାର ଯେଉଁ ମନ୍ତ୍ରୀ ଆମର ଅଛନ୍ତି 2014ରୁ, ମୁଁ ଧନ୍ୟବାଦ ଦେମି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ। ଯେତେବେଳେ ଆପଣଙ୍କର ମେଡ଼ିକାଲ କଲେଜ ହଉ, ଏମ୍ସ ହଉ, ବାଲେଶ୍ୱର ଯେଉଁ ବିକାଶ କଥା ତାଙ୍କ ଦ୍ୱାରା ହେଇଛି। ଆଜିକାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଲୋକମାନଙ୍କୁ ଠକେଇଛନ୍ତି, 2017ର କହିକି ଯାଇଥିଲେ ନସିଠାରେ ବିକାଶରେ ପୁରୁଷ ବୋଲି କୁହନ୍ତି ଓଡ଼ିଶାରେ, ଆମ ନବୀନ ବାବୁ କୁହନ୍ତି ମୁଁ ବିକାଶ ପୁରୁଷର, ଯେଉଁ ବିଜେଡ଼ି ସରକାରକୁ ନେଇ ଆଗକୁ ବଢ଼ୁଛି, କିନ୍ତୁ ଏ ବିକାଶ ନୁହେଁ, ଏ ବିନାଶର କାର୍ଯ୍ୟକ୍ରମ ସବୁବେଳେ କରୁଛନ୍ତି। ଇଲେକ୍ସନ୍ ଯେତେବେଳେ ମୁଣ୍ଡକୁ ରହୁଛି, ଯେତେବେଳେ ବାଇ ଇଲେକ୍ସନ୍ ରହୁଛି, ଯେତେବେଳେ କୌଣସି ପଞ୍ଚାୟତ ଇଲେକ୍ସନ୍ ରହୁଛି, ଠିକ୍ ସେହି ଟାଇମ୍ରେ ସେ ବିକାଶ କଥା ତାଙ୍କର ମନେ ପଡ଼ୁଛି। ଏବଂ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଠି ଗୋଟେ ବସ୍ଷ୍ଟାଣ୍ଡ ହେବା କଥା, ଯେ 10 ବର୍ଷ ବିଫୋର୍ ସେ 10 ବର୍ଷ ପୂର୍ବରୁ ବସ୍ଷ୍ଟାଣ୍ଡ ପାଇଁ ଏଠି ଶିଳାନ୍ୟାସ କରିଥିଲେ। ମୁଁ ଆପଣଙ୍କୁ ଯଦି କ୍ୟାମେରା ଯଦି ଟିକିଏ ଦେଖେଇଦେବେ, ସେ ଶିଳାନ୍ୟାସ ଯେଉଁ ଫଳକ ଲଗେ ତା ଦେହରେ ଉଇଉଙ୍କା ଉଠିଲାଣି, ଗଛ ଉଠିଲାଣି, କିନ୍ତୁ ବସ୍ଷ୍ଟାଣ୍ଡ ହେଇପାରିନାହିଁ। କିନ୍ତୁ ହଠାତ୍ କରିକି ତାଙ୍କର ବାଲେଶ୍ୱରରେ ବିକାଶ ହେଇଛି ନା ନାହିଁ, ବିକାଶର କୌଣସି ପ୍ରଶ୍ନ ଉଠୁନାହିଁ। ବିକାଶ ଯଦି ହେଇଥାନ୍ତା ତାହେଲେ ବିଲାଟାର ଭଳି ଏତେ ବଡ଼ ଫ୍ୟାକ୍ଟ୍ରିଟା ବନ୍ଦ ହେଇନଥାନ୍ତା, ଇସ୍ପାତ ଆଲଏସ୍ ଭଳି ଫ୍ୟାକ୍ଟ୍ରି ବନ୍ଦ ହେଇନଥାନ୍ତା। ବିକାଶ ଯଦି ହେଇଥାନ୍ତା ଭଲ ସ୍କୁଲ କଲେଜ ହେଇଥାନ୍ତା, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ସ୍କୁଲ କଲେଜ କିଛି ଠିକ୍ଠାକ୍ ଭାବରେ ହେଇନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବୋଧେ ମଝିରେ ପଇସା ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆମର ଶିଳାନ୍ୟାସ କରିଥିଲେ ଆମର ଏମ୍ସ ପାଇଁ, ତ ସେଇଟା କାର୍ଯ୍ୟକ୍ରମ ଚାଲିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହକ ଯଦି ହସ୍ତକ୍ଷେପ କରୁଛୁ ତାହେଲେ ନିଶ୍ଚିତ ଭାବରେ କାମ ହେଉଛି। ଆଉ ନବୀନ ବାବୁଙ୍କ ସାଙ୍ଗରେ ଯେଉଁ ତାଙ୍କ ପାରିପାକ୍ଷ ଯେଉଁମାନେ ଅଛନ୍ତି, ଯେଉଁ 5T କହୁଛନ୍ତି, ସେମାନେ ଶୁଧୁ PC ନେବା ପାଇଁ ସବୁ ଶିଳାନ୍ୟାସ କରୁଛନ୍ତି। PC ସରିଗଲା ପରେ ସବୁ କାମ ବନ୍ଦ। ଆପଣ ନିଶ୍ଚିତ ଭାବରେ ଆଜି କାଲି ଶୁଣିଲି ମୁଁ ଟଙ୍କା ଦେଇଛନ୍ତି ନୂଆ ପୁନମ୍ବର, ଆଉ ଗୋଟେ ବିବାଦିତ ଜାଗାରେ 8 କୋଟି ଟଙ୍କା କ'ଣ ମଞ୍ଜୁର କରିଛନ୍ତି ବସ୍ଷ୍ଟାଣ୍ଡ ହେବା ପାଇଁ, ଯେଉଁଠି ବସ୍ ରଖିବା ପାଇଁ ଜାଗା ନାହିଁ, ଯେଉଁଠି ଦୋକାନଦାରୀ କରିବା ପାଇଁ ଜାଗା ନାହିଁ, ବସ୍ଷ୍ଟାଣ୍ଡରେ ବିକାଶ ହେବ, ସେଠି ବିକାଶ କେମିତି ହେବ? ସେ ଜାଗା ପୁରା ବିବାଦିତ ଅଛି, କିଛି ଦିନ ପରେ ସେଠି ଫଳକ ଲାଗିଗଲା ପରେ ଫେର୍ କହିବେ ନା ଏଇ ଜାଗାରେ ହେଇପାରିବନି, ଏ ଜାଗାଟି ବିବାଦିତ ଅଛି, ପୁଣି ସେ ଟଙ୍କା ପଳେଇବ, ତା ଦେହରେ କିଛି ପଇସା ବାଟବରଣ ହେଇଯିବ। ଏମିତି ଭାବରେ ଆମ ଯେଉଁ ବିଧାୟକ ବି ଅଛନ୍ତି, ଆମର ବାଲେଶ୍ୱର ବିଧାୟକ, ସେ ନୂଆ ନୂଆ ବିଧାୟକ ହେଇଛନ୍ତି, ବାଇ ଇଲେକ୍ସନ୍ ଜିତିଛନ୍ତି, ତାଙ୍କର ବି ପକେଟ୍ ଖାଲି ହେଇଥିବ, ତାଙ୍କ ପକେଟ୍କୁ କିଛି ପଇସା ଆସିବ, ଏହା ହେଉଛି ବିକାଶ, ପକେଟ୍ରେ ପଇସା ଆସିବାଟା ହେଉଛି ବିକାଶ। ଆଜି ଯଦି ପଇସା ନ ଆସିବ ତ ନୂଆ ବିଧାୟକ ପଇସା ଖର୍ଚ୍ଚ କରିଛନ୍ତି, କରିକି ଜିତିଛନ୍ତି, ବାଇ ଇଲେକ୍ସନ୍ରେ 500 ଟଙ୍କା ଦେଇଛନ୍ତି ଘରଘରିଆ ପାର ଭୋଟରକୁ, ସେ ପଇସାଟା ଉଠେଇବେ କେମିତି? ସେ ପଇସା ଉଠେଇବା ଗଲେ ଏଇଭଳିଆ ବିକାଶ କାମ କରିବେ, ଖାଲି ଛୋବାଜି କରିବେ, ମିଡ଼ିଆ ସାମ୍ନାରେ କହିବେ ଯେ ବିକାଶ ହେଉଛି, ମୂଳରେ କିଛି ବିକାଶ ହେଉନାହିଁ। ଦେଖୁଥିଲେ ଯେଉଁ ପାଖାପାଖି ରେମୁଣା ଅଞ୍ଚଳରେ ଯେଉଁ ଲୋକଙ୍କ କଥା କହୁଥିଲେ ବା ବାଲେଶ୍ୱର ବିକାଶ କଥା ଯେଉଁଟା କୁହାଯାଉଛି, ସରକାର ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି ରହିଛନ୍ତି ନବୀନ ପଟ୍ଟନାୟକ, ଲୋକଙ୍କର ବିକାଶ କରୁଛନ୍ତି ବୋଲି ତାକୁ ବିକାଶ ପୁରୁଷ କୁହାଯାଉଛି, କିନ୍ତୁ ବାସ୍ତବରେ ଶୁଣିଲେ ରେମୁଣା ଅଞ୍ଚଳ ନୁହେଁ, ସାରା ଜିଲ୍ଲାରେ ବିଭିନ୍ନ ଲୋକଙ୍କର ମୌଳିକ ସମସ୍ୟା ରହିଛି, ଯେମିତିକି ପିଇବା ପାଣି ଠାରୁ ଆରମ୍ଭ କରି ରାସ୍ତାଘାଟ, ଡ୍ରେନେଜ୍, ବିଜୁଳି, ଏସବୁ ସମସ୍ୟା କଥା କହୁଛି। କେବଳ ସେତିକି ନୁହେଁ, ବିଭିନ୍ନ ରୋଜଗାର ପାଇଁ କହିଥିଲେ ରୋଜଗାରକ୍ଷମ ହେଉନାହାନ୍ତି, ବିଭିନ୍ନ କଳକାରଖାନା ବନ୍ଦ ହୋଇଯାଉଛି, ସେଥିରେ ବି ସେମାନେ ବାଦ ପଡ଼ୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏମିତି କିଛି ବାଲେଶ୍ୱର ଜିଲ୍ଲାରେ ଆଖି ଦୃଶ୍ୟା କାମ ହୋଇନାହିଁ ଯାହାକୁ ନେଇକି ଆମେ ବିକାଶ ବୋଲି କହିପାରିବା। ଯେଉଁଭଳିଆ କହୁଥିଲେ ଯେ ଯେତେବେଳେ ସାଧାରଣ ଲୋକଟିଏ ସେ ସମସ୍ତ ପ୍ରକାର ମୌଳିକ ସୁବିଧା ପାଇପାରିବ ବା ସେମାନେ ମୌଳିକ ସୁବିଧା ତାଙ୍କ ପାଖରେ ପହଞ୍ଚିପାରିବ, ସେତେବେଳେ ଆମେ କହିପାରିବା ଯେ କି ଜିଲ୍ଲାର ବିକାଶ ହେଉଛି ବା ରାଜ୍ୟରେ ବିକାଶ ହେଉଛି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ସମେତ ବହୁ ଲୋକ ପ୍ରତିଶ୍ରୁତି ଦିଅନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେହିଭଳି ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଆଗକୁ ପିପିଲିର ଉପନିର୍ବାଚନ ହେଉଛି, ଲୋକଙ୍କୁ ଭୂଆଁ ବୁଲାଇବା ପାଇଁ ଏଭଳି ଏକ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଆଉ ବିକାଶର ଡିଣ୍ଡିମ ପିଟୁଛନ୍ତି, ଯାହାକୁ ନେଇ ଲୋକେ ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ପ୍ରକୃତରେ ବାସ୍ତବରେ ବିକାଶର ସଂଜ୍ଞା କ'ଣ, ଯାହାକୁ ନେଇ ରେମୁଣା ଅଞ୍ଚଳର ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।